ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଆଜି ଆମେ ଗଣିତର ଏକ ମହତ୍ଵପୂର୍ଣ୍ଣ ଶାଖା ତ୍ରିକୋଣମିତି ଟ୍ରିଗୋନୋମେଟ୍ରି ସହ ପରିଚିତ ହେବା ଆସ କେତୋଟି ପରିସ୍ଥିତି ବିଷୟରେ ଚର୍ଚ୍ଚା କରିବା ରାଜୁ ନିଜ ଘର ପାଖ ଏକ ପଡ଼ିଆରେ ଗୁଡ଼ି ଉଡ଼ାଉଅଛି ତୁମେ କ'ଣ କହିପାରିବ କି ଗୁଡ଼ିଟି ପଡ଼ିଆଠାରୁ କେତେ ଉଚ୍ଚରେ ଉଡ଼ୁଛି সঙ্গীতা এবং সাঙ্গ পাহাড় পাড়ে চডিবা পূর্বু তার উচ্চতা সেমানে চণ পাড় উচ্চতা জাঁপারে নদী কূলরে ঠিয়া হয়ে মিনা নদীর অপর পাখর কূলরে তার বসি এক কাউকু দেখুচি। কণ আপন কাউ এবং মীনা মধ্যে দূরতা পে এভি কতোটি প আমি দূরতা বা উচ্চতা জাণবার অসমৰ্থ হৈ থওঁ কিন্তু এপৰি নুহে যে আমি এসবু দূৰতা বা উচ্চতা জাতিপাৰা নাহিবা আমি কেতিয়ক গাণিত কৌশল যা গণিতৰ এক প্ৰশাখা যা আমি ত্ৰিকোণমিতি বা ট্ৰিগ্নোমেট্ৰি কওঁ তাহাৰ সাহায্য ট্ৰিগ্নোমেট্ৰি শব্দৰ জন্ম গ্ৰীক ভাষাৰ তিনোটি শব্দ ট্ৰাই গন মেট্ৰনক মিশাই হৈছিল এঠারে ট্রাইর অর্থ তিনি গন্র অর্থ বাহু ও মেট্রন রপ বাবরে ত্রিকোণ মি আমি এই ত্রিভুজর বাহু এবং কোণ মধ্যে সম্পর্কর অধ্যয়ন করু। করস এবে এই সমকোণী ত্রিভুজ উপরোন দেবা যে কোণ বি সমকোণ তথা কোণ এ এবং কোণ সি সূক্ষ্মকোণ অর্থাৎ আক্যুট অ্যাঙ্গেলস অটেন ଏହି ତ୍ରିଭୁଜର କେଉଁ ବାହୁଟି କର୍ଣ୍ଣ ବା ହାଇପୋଟିନ୍ୟୁସ୍ ଅଟେ ଆମେ ଜାଣିଛୁ ଯେ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ ଅପୋଜିଟ୍ ସାଇଡ଼ କର୍ଣ୍ଣ ଅଟେ ଏହିପରି ଆପଣ କ'ଣ କୌଣସିର ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁକୁ ବାଛିପାରିବେ ସାବାସ এঠাৰে এ বি সমুখীন বাহু তথা বি চি সংলগ্ন বাহু অটে তু আমি কৈপাৰা যে কোণ চি পাই এ চি কৰ্ণ এ বি সন্মুখীন বাহু এলগ্ন বাহু অটে তেবে চাল এই ভিডিঅ'ৰে আমি সমকোণী ত্ৰিভুজৰ বাহু এোণেৰে থকা সম্পৰ্ক বিষয়ে বুজিবা আৰু শিখিবা ଯଦି ଆପଣ ତ୍ରିଭୁଜର ତିନି ବାହୁ ମଧ୍ୟରେ ଅନୁପାତର ବିଭିନ୍ନ ବିନ୍ୟାସ ବାହାର କରିବେ ତେବେ କେତୋଟି ଅନୁପାତ ମିଳିବ ଆସନ୍ତୁ ଦେଖିବା ଏବେ ଯଦି ଆମେ ଦିଆଯାଇଥିବା ବାହୁମାନଙ୍କର ଅନୁପାତ ଲେଖିବା ତେବେ ଆମକୁ ଏଠାରେ ଛଅଟି ଅନୁପାତ ମିଳିବ ଆଉ ଯଦି ପ୍ରାପ୍ତ ଅନୁପାତମାନଙ୍କର ସି କୋଣ ସହ ସମ୍ପର୍କ ବିଷୟରେ ଅଧ୍ୟୟନ କରିବା ତେବେ ଆମକୁ ଛଅଟି ତ୍ରିକୋଣମିତ୍ତିକ ଅନୁପାତ ମିଳିବ ଯାହାକୁ ଆମେ କ୍ରମଶଃ କୌଣସିର ସାଇନ୍ କୌଣସିର କୋସାଇନ୍ କୌଣସିର ଟ୍ୟାଞ୍ଜେଣ୍ଟ କୌଣସିର କୋସେକେଣ୍ଟ କୌଣସିର ସେକେଣ୍ଟ ତଥା କୌଣସିର କୋଟ୍ୟାଞ୍ଜେଣ୍ଟ କହିବା ଏବଂ ସଂକ୍ଷେପରେ ସାଇନ୍ ସି କି ଟ୍ୟାନ୍ ସି କୋସେକ୍ସି ସେକ୍ ସି ତଥା କଟ୍ ସି ଦ୍ୱାରା ଦର୍ଶାଇବା ଏଗୁଡ଼ିକୁ କୌଣସିର ତ୍ରିକୋଣମିତ୍ତିକ ଅନୁପାତ ଭାବରେ ଆମେ ଜାଣିଥାଉ ଆପଣ ଏହି ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକୁ ସଂକ୍ଷେପରେ ଏସ୍ ଓ ଏଚ୍ ସିଏ ଏଚ୍ ଟି ଓ ଏ ସହାୟତାରେ ମଧ୍ୟ ମନେ ରଖିପାରିବେ ଯାହାକୁ ଆମେ ଏହିଭଳି ଲେଖିପାରିବା ଯେଉଁଠି ଏସ୍ ଓ ଏଚ୍ରେ ଏସ୍ର ଅର୍ଥ ସାଇନ୍ ଓର ଅର୍ଥ ଅପୋଜିଟ୍ ସାଇଡ଼୍ ବା ସମ୍ମୁଖୀନ ବାହୁ एच र अर्थ हाइपोटेन्युस बाण अर्थात् कौसी को सइन यहाँ सम्मुखीन बाहु र अनुपत अटे C रो अर्थ Cos A रो अर्थ एडजसेन्ट सइड अर्थात् संलग्न बाहु रो अर्थ हाइपोट तथा टिओए र T रो अर्थ tan O रो अर्थ अपोजिट सइड ଏର ଅର୍ଥ ଏଡ଼୍ଜେସେଣ୍ଟସାଇଡ୍ ପ୍ରାପ୍ତ ହେଉଥିବା ଏହି ତିନୋଟି ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକର ସହାୟତାରେ ଆପଣ କୋସେକ୍ ସେକ୍ ତଥା କଟ୍ର ମୂଲ୍ୟ ମଧ୍ୟ ଜାଣିପାରିବେ ଯେଉଁଠି କୋସେକ୍ ସାଇନ୍ର ବ୍ୟତକ୍ରମ ବା କର୍ଣ୍ଣ ଏବଂ ସମ୍ମୁଖୀନ ବାହୁ ଅନୁପାତ ଅଟେ ଏହିଭଳି ସେକ୍ କସ୍ର ବ୍ୟତକ୍ରମ ତଥା କଟ୍ ଟ୍ୟାନ୍ର ବ୍ୟତକ୍ରମ ଅଟେ ଆପଣ କ'ଣ ଏବେ କୋଣ ଏ ପାଇଁ ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ ଲେଖିପାରିବେ ହଁ କୋଣ ଏର ସମ୍ପର୍କିତ ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ ନିମ୍ନ ପ୍ରକାରର ହେବ ଆପଣ ଏଠାରେ ଦେଖିପାରିବେ ଯେ କୋଣ ଏ ଏବଂ କୋଣ ସି ପାଇଁ ସମ୍ମୁଖୀନ ଏବଂ ସଂଲଗ୍ନ ବାହୁ ବଦଳି ଯାଉଛି ଏହା ସହିତ କୋଣଗୁଡ଼ିକର ନାମ ଲେଖାଯାଇନଥିଲେ କେଉଁ ଅନୁପାତ କେଉଁ କୋଣ ପାଇଁ ଲେଖାଯାଇଛି ତାହା ବୁଝିବା ମୁସ୍କିଲ୍ ହୋଇଯିବ ଆପଣ କ'ଣ ତ୍ରିଭୁଜ ପିକ୍ୟୁଆର୍ରେ କୋଣ ଫାଇ ପାଇଁ ସମସ୍ତ ତ୍ରିକୋଣମିତ୍ତିକ ଅନୁପାତ କହିପାରିବେ ଏହି ପ୍ରଶ୍ନର ସମାଧାନ ପାଇଁ ଚେଷ୍ଟା କରନ୍ତୁ ଆଗାମୀ ଭିଡ଼ିଓରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା ଆଜି ଆମେ ଏହି ଭିଡ଼ିଓରେ ତ୍ରିକୋଣମିତି ସହ ପରିଚିତ ହେଲେ ଏବଂ ତା ସହିତ ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକୁ ବୁଝିଲେ ଏବଂ ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ମଜାଦାର ଉଦାହରଣ ଦେଖିବା